आ पानी लागि बहुत समस्या हमर तार माने 15टा ट्यूबवेल अछि 8टा ई 4टा वार्ड रे 15टा रु तार माने 7टा कि 8टा सक्सेसफुल सक्सेसफुल बले 5टा कि 2टा कि 5टा कि 3टा पानी खाइ पारु छन आ बाकीटा पानी खाइ नि हबार कण वाटर लेवल लो कि आउ कण अन्य करो ଅନ୍ୟ ବେଲେ କାଣା ଅସୁବିଧା ହେଇଥିବା କେନ୍ତିରେ ତାର ମାନେ ଧୂଲି ବାଲି ପାଣି ବାହାରୁଛି କେନ୍ତିରେ ପୁରା ମଇଳା ଜଙ୍କ ଲାଗିଲା ପାଣି ମାନେ ବାହାରୁଛି ଖାଲି ମହାଦେବ ମନ୍ଦିରରେ ଗୋଟେ ଭଲ ପାଣି ବାହାରୁଛି ହାଇସ୍କୁଲରେ ସେଟା ଗୋଟେ ଭଲ ପାଣି ବାହାରୁଛି ଏବେ ଲୋକ ପାଣି କେନୁ ଖାଉଛନ୍ ଏବେ ଏବେ ପାଣି ବେଲେ ମହାଦେବ ମନ୍ଦିରରୁ ଖାଉଛନ୍ ଆଉ ହାଇସ୍କୁଲରୁ ଖାଉଛନ୍ ସେଇଟା କେତେ ଦୂର ଗାଁରୁ କେତେ ଦୂର ପଡ଼ୁଛି ଇନୁ ଅଧା କିଲୋମିଟର ଅଛି ହାଇସ୍କୁଲଟା ଆଉ ଗାଁରୁ ବି ସେ ମୁଣ୍ଡରୁ ଦେଖିବା ବେଳେ ଅଧା କିଲୋମିଟର ହବା ଜନସଂଖ୍ୟା କେତେ ଥିବେ ଆପଣ ଜାଣି କହିପାରିବେ 5000 ଗ୍ରାମ୍ୟ ଜଳ ଯୋଗାଣ ପରିମଳ ବିଭାଗ ଅଧୀନରେ ମେଗା ପ୍ରୋଜେକ୍ଟ ଯୋଜନାରେ ଏକାଧିକ ଗ୍ରାମରେ ପାନୀୟ ଜଳ ସଂଯୋଗୀକରଣର ବ୍ୟବସ୍ଥା ଥାଇ ସୁଦ୍ଧା ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଧନ୍ଦାମୁଣ୍ଡା ଗ୍ରାମରେ ପିଇବା ପାଣିର ଘୋର ଅଭାବ ଧନ୍ଦାମୁଣ୍ଡା ତାର ମାନେ ଆମର ପଞ୍ଚାୟତରେ ଟ୍ୟାଙ୍କ ବସିଥିଲା ଆମର ଗାଁରେ ୱାଟର ସପ୍ଲାଏ ହେବାର୍ ଲାଗି ଇନ ଆମର ନଦୀ ଯେନ୍ଟା ଅଛେ ସେନ ତାର ମାନେ ବୋର୍ କୁଡ଼ାଲେ ତ ସେନ ବୋର୍ ଯେତେବେଳେ କୁଡ଼େଇ କରି ମୋଟର ମୁଟି ଘର ଲଗେଇ କରି ସକ୍ସେସଫୁଲ ହେଇଛେ କହିଲେ ସେ ପାଇପରେ ପଡ଼ବାରଟା କମ୍ ପଡ଼ିଲା ଆଉ ତାର ମାନେ ବାହାରେ ବେଶୀ ପଡ଼ିଲା ଯେନ୍ ପାଇପ୍ ମାନେ ଯେତେ ଦେଲେ ସବୁ ପାଇପ୍ ମାନେ ତାର ମାନେ ଫାଟିଗଲା ବାହାରେ ତାର ମାନେ ଏଇଟା ହେଲା ଲିକ୍ ହେଇଗଲା ଯେତେବେଳେ ସେତେବେଳେ ଫେର କମ୍ପ୍ଲେନ୍ ଗଲାକେ ସେମାନେ କହିଲେ ଯେ ରିପ୍ୟାରିଂ କରିଦେମା ହେନ୍ତା ଫେର ରିପ୍ୟାରିଂ କରିକରି ଜଏଣ୍ଟ ବି କରାଗଲା ସକ୍ସେସଫୁଲ ନେଇ ହେଲା ଭିଡ଼ିଓ ଦେଖୁଥିବା ସବୁ ଜନସାଧାରଣଙ୍କୁ ନିବେଦନ କରୁଛି ଯେ ଗ୍ରାମ୍ୟ ଜଳ ଯୋଗାଣ ପରିମଳ ବିଭାଗର ଜେଇଙ୍କ ନମ୍ବର 9439210459 ଫୋନ୍ କରନ୍ତୁ ଗୋଟେ ଜନଚାପ ସୃଷ୍ଟି କରନ୍ତୁ ଗାଁର ଲୋକ କେମିତି ପାଣି ପାଇପାରିବେ ମୁଁ ଲମ୍ବୋଦର ଟାକ୍ରି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଧନ୍ଦାମୁଣ୍ଡା ଗାଁରୁ ଇଣ୍ଡିଆ ଅନ୍ନଟ୍ ପାଇଁ